ପୁଣି ଶିମିଳିପାଳ କୋର୍ ଏରିଆରେ 10,55,00,000 ଟଙ୍କାର ଅଫିମ ନଷ୍ଟ କଲା ଅବକାରୀ ବିଭାଗ। ଶିମିଳିପାଳ କୋର୍ ଏରିଆରୁ ପୁଣି ଥରେ ବିପୁଳ ପରିମାଣର ଅଫିମ ଚାଷକୁ ନଷ୍ଟ କଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ବାରମ୍ବାର ଅଫିମ ଚାଷର ଖବର ପ୍ରସାରଣ ପରେ ଚେତିଲା ଅବକାରୀ ବିଭାଗ। 15 ଏକର ଜାଗାରୁ ପ୍ରାୟ 5,25,000 ଅଫିମ ଗଛକୁ ଜବତ କରି ନଷ୍ଟ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 10,50,00,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ଅବକାରୀ ବିଭାଗ, ସ୍ଥାନୀୟ ରେଭିନ୍ୟୁ ଇନ୍ସପେକ୍ଟର ଉପସ୍ଥିତିରେ ଏ ସମସ୍ତଙ୍କୁ ପୋଡ଼ି ନଷ୍ଟ କରାଯାଇଛି। ଯଶୀପୁର ଥାନା ଅନ୍ତର୍ଗତ ଶିମିଳିପାଳ କୋର୍ ଅଞ୍ଚଳରେ ଥିବା ଅସ୍ତକୁଅର ପଞ୍ଚାୟତର ଲେମ୍ବୁଛରଣ ଓ ସାରୁଦା ଅଞ୍ଚଳରେ ଚଢ଼ାଉ କରି କୋଟି କୋଟି ଟଙ୍କାର ଅଫିମ ଚାଷକୁ ନଷ୍ଟ କରିଛି। ତେବେ ଏତେ ପରିମାଣର ଅଫିମ ଚାଷ ଶିମିଳିପାଳରେ କୋର୍ ଅଞ୍ଚଳରେ କିପରି ହେଉଥିଲା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଥିପ୍ରତି ପ୍ରଶାସନ ପକ୍ଷରୁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ରହିଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଆମେ ଯେଉଁ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସୁପରିଟେଣ୍ଡେଣ୍ଟଙ୍କର ଆଦେଶ ଥିଲା, ଆମେ ଆଜି ଯେଉଁ ସାରୁଦ ଗ୍ରାମରେ ବହୁତ ଅଫିମ ଚାଷ କରିଥିବାର ବିଶେଷ ସୂତ୍ରରୁ ଖବର ପାଇଥିଲୁ। ଆମର ଏକ୍ସାଇଜ ସମସ୍ତ ଏକ୍ସାଇଜ ଡେପୁଟି ସୁପରିଟେଣ୍ଡେଣ୍ଟ ରାଇରଙ୍ଗପୁର, ଡେପୁଟି ସୁପରିଟେଣ୍ଡେଣ୍ଟ ବାରିପଦା ଏବଂ ଇନ୍ସପେକ୍ଟର ରାଇରଙ୍ଗପୁର, ଇନ୍ସପେକ୍ଟର କରଞ୍ଜିଆ ଏବଂ ସମସ୍ତ ଏକ୍ସାଇଜ ୱାଇସି ଏବଂ ଷ୍ଟାଫ୍ମାନଙ୍କୁ ନେଇ ଆଉ ଆର୍ଆଇ କରଞ୍ଜିଆର ଅଛନ୍ତି ଆଡ଼ିସିନାଲ ତହସିଲଦାର ମାଜିଷ୍ଟ୍ରେଟ ରୂପେ ସେ ଯାଇଥିଲେ। ତେଣୁ ସେ ଜାଗାରେ ଘଟଣାସ୍ଥଳରେ ପହଞ୍ଚିଲୁ। ଆଜି ବହୁତ ଜିନିଷ 14 ଏକର ପାଖାପାଖି ନଷ୍ଟ କରୁଛୁ ଜିନିଷ ସାରୁଦ ଗାଁରେ। ସେଠି ବହୁତ ଘଞ୍ଚ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ, ମଝିରେ ସେ ଜାଗାଟି ରହିଛି, ସେ ଆଖପାଖରେ କୌଣସି ବସ୍ତି ନାହିଁ, ବହୁତ ଦୂରରେ ଅଛି। ଆମେ ବିଗତ ଗାଡ଼ି ରଖିକି ପ୍ରାୟ 4 କିଲୋମିଟର ଦୂର ଚାଲି ଚାଲି ଗଲୁ। ଆପଣମାନଙ୍କ ସହଯୋଗ ବି ଆପଣମାନେ ଯାଇଥିଲେ, ଯାହା ଆପଣଙ୍କର ସହଯୋଗ ବହୁତ ଧନ୍ୟବାଦ ଆପଣ ଦେବି। ସବୁ ମିଡ଼ିଆ ଭାଇମାନେ ଯାଇଥିଲେ, ତେଣୁ ସେଇଟାକୁ ଏଇଟା ନଷ୍ଟ କେତେ କେତେ ଟଙ୍କା ହେବ? ଏଇଟା 10,50,00,000 ହେବ ଆନୁମାନିକ ମୂଲ୍ୟ, 10,50,00,000 ଆନୁମାନିକ ମୂଲ୍ୟ ହେବ। ସାର୍ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇଛି? ନାଇଁ, ସେଠି ତ ଲୋକ କେହି ନାହାନ୍ତି ସେ ଏରିଆରେ, ସେ ଏରିଆରେ ଆଖପାଖରେ କେହି ଲୋକ ନାହାନ୍ତି, ତେଣୁ ଘଟଣାସ୍ଥଳରେ ବି କେହି ନଥିଲେ, ଆପଣ ତ ପ୍ରତ୍ୟକ୍ଷଦର୍ଶୀ। ତେଣୁ ଆମେ ଚେଷ୍ଟା କରିବୁ ଯେ କୌଣସି ସୂତ୍ର ଯଦି କିଛି ଖବର ପାଉ ସେ ତ ଆମେ ଇନକ୍ୱାରି କରିବୁ ଏବଂ ତହସିଲଦାରକୁ ମାଗିବୁ ସେ ଏରିଆଟା କାହାର। ସେ ତ ଆରେ ବି କହୁଥିଲେ ଏଇଟା ଜଙ୍ଗଲ ଜାଗା, ଏଇଟା କାହାରି ପଟ୍ଟାଭୁକ୍ତ ଜାଗା ନାହିଁ ବୋଲି ଦେଖିବା, ଇନକ୍ୱାରି କରୁ ଯାହା ହେବ। କିଛି ପୂର୍ବରୁ କିଛି ଜାଗା ରେଡ଼ି ଥିଲା, ଆ ପୂର୍ବରୁ ଆମେ ରେଡ଼ କରୁଥିଲୁ, ଇଏ ରେଡ଼ ବାହାରିଥିଲା। ହଁ, ତ ଏପରି ବାହାର କରୁଥିଲେ, ସେ ବି ନଷ୍ଟ କରିଛି, ବହୁତ ଜିନିଷ ନଷ୍ଟ କରିଛି। ଯେହେତୁ ଅଛି ସେ ଲୋକଙ୍କୁ ଡାକି ଆଣିକି ମାନେ ପ୍ରାଇଭେଟ ଲୋକ ଆମେ ବାହାରିନି, ଆମେ ମାଗିଛୁ ଯଦି କାଗଜପତ୍ର ଆସିଲେ ସେ ସାର୍ ତା ତଦାରଖ କଲାପରେ, ଇନକ୍ୱାରି କଲାପରେ ଯେଉଁ ପରିସର ଆସିବେ ତାଙ୍କୁ ଆମେ ନିଶ୍ଚିନ୍ତ ଆରେଷ୍ଟ କରିବୁ। ଏଇଟା 14 ଏକର କରିଥିବା ଆମେ, ଆଜି ଆଗରୁ ଗୋଟେ 11 ଏକର କରିଥିଲୁ। ପ୍ରବଳ ଚାଷ ସେମାନଙ୍କର ଭାବୁଛନ୍ତି ଏମାନେ ଅଫିମ ଚାଷ ନୁହେଁ, ଏଇଟା ହେଉଛି ଆମର ପୋସ୍ତ ଚାଷ, ପୋସ୍ତ ଚାଷ ଆମେ କରୁଛୁ, ଆମର ଏଇଟା ଆମେ ଜାଣିନୁ କିଛି। ମୁଁ ଗୋଟେ ଲୋକକୁ ପଚାରିଥିଲି ସେଠି ଏଇଟା କ'ଣ ତୁମେ, ନା ଆଜ୍ଞା ପୋସ୍ତ ଗଛ। ମୟୂରଭଞ୍ଜ ଯଶୀପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।